ଏ ବହି ଏମିତି ବହି, ବହିରେ ଗୋଟିଏ ବିଷୟ ଅଛି, କବାଡି ଖେଳରୁ ମହାଭାରତ। ବହିରେ ବିଷୟଟି ଅଛି କବାଡି ଖେଳରୁ ମହାଭାରତ। ବିଷୟଟି କଣ ନା ଗୋଟିଏ ପଟରେ ପାଣ୍ଡବ, ଗୋଟିଏ ପଟରେ କୌରବ, ଗୋଟିଏ ପଟରେ ଦୁର୍ଯ୍ୟୋଧନ ଦୁଶାସନ, ଗୋଟିଏ ପଟରେ ଅର୍ଜୁନ ଏବଂ ଯୁଧିଷ୍ଠିର। ଇଏ କବାଡି ଖେଳ ଆରମ୍ଭ ହେଲା। ଦୁଶାସନ କବାଡି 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 କବାଡି, ଏମିତି ଭାବରେ କବାଡି, ଦୁଶାସନ କବାଡି ଖେଳିଲା। ତାକୁ ଧରି ପକେଇଲେ। କିଏ? ଅର୍ଜୁନ ଏବଂ ପାଣ୍ଡବ ମାନେ ଧରି ପକେଇଲେ। ସିଏ କହିଲେ ଯେ ମୁଁ ଗାର ଛୁଇଁଛି, ତମେ ମତେ କେମିତି ଧରିବ? ଏଇଟା କାଳେ ରାଗ ହେଲା। ଏଇ କବାଡି ଖେଳରୁ ମହାଭାରତ ଷ୍ଟାର୍ଟ ହେଲା। ଇଏ ହଉଛି ବହି। ଇଏ ପିଲା ପାଠ ପଢିବେ। ଆଜି ଯୋଉ ପୋଲିସ ଭାଇମାନେ ଏଇଠି ଅଛନ୍ତି, ଏଇ 24 ବର୍ଷ ଭିତରେ ଚାକିରି କରିଛନ୍ତି ନବୀନ ସରକାର ଭିତରେ, ଏଇ ବହି ଯଦି ପାଠ ପଢିଥାନ୍ତେ, ତାହେଲେ ଆଜି ପୋଲିସ ଚାକିରି କରିଥାନ୍ତେ ନା ଝାଲମୁଢି ବିକିଥାନ୍ତେ? ଯୋଉ ପୋଲିସ ଭାଇମାନେ ଆଜି ଚାକିରି କରିଛନ୍ତି, ନବୀନ ପଟ୍ଟନାୟକ ସରକାରରେ ଚାକିରି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯୋଉ ଗୁରୁଜୀ ଥିଲେ, ସିଏ ନବୀନ ପଟ୍ଟନାୟକଙ୍କ ବହିରେ ପାଠ ପଢେଇଛନ୍ତି। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସାର୍, ନବୀନ ପଟ୍ଟନାୟକଙ୍କ ବହି କଣ ଭୁଲ ଥିଲା? ଯଦି ଭୁଲ ନଥିଲା, ତାହେଲେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଆଗେ ଦିଅନ୍ତୁ ଏବଂ ପୁରୁଣା ବହିକୁ, କଣ ଇସ୍ତଫା ଚାହିଁଛୁ, ତେଣୁ ପୁରୁଣା ବହିକୁ ଚାଲୁ କରାନ୍ତୁ। ଏତିକି ମୋର କହିବା କଥା। ନବୀନ ସରକାରରେ 5 ବର୍ଷ ଭିତରେ 32 ଜଣ ମନ୍ତ୍ରୀ ଯାଇଥିଲେ। ଏ ସରକାର ଜଣେ ମନ୍ତ୍ରୀ ଯିବା ପାଇଁ କାହିଁକି କୁନ୍ଥୁ କୁନ୍ଥୁ? ଯେତେବେଳେ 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 ପାଢୀ ଗିରଫ ହେଲେଣି, ସେତେବେଳେ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କାହିଁ କରୁନାହାନ୍ତି? ବା ମନ୍ତ୍ରୀ ତ ଗିରଫ ହବା କଥା, ମନ୍ତ୍ରୀଙ୍କୁ ସସ୍ପେଣ୍ଡ କାହିଁ କରୁନାହାନ୍ତି? ତାପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଏ ନବୀନ ସରକାର ନୁହେଁ ଯେ ଅଭିଯୋଗ ଆସିଲା ମାନେ ମନ୍ତ୍ରୀ ଯିବେ। ଇଏ ମୋହନ ସରକାର। ଇଏ ଏମିତି ସରକାର, ମୁଖ୍ୟମନ୍ତ୍ରୀଙ୍କୁ କାରର ଚେୟାର ଉପରେ ବସେଇ ଦେଇଛନ୍ତି, ଆକ୍ସିଲେଟର ଉପରେ ଗୋଡ଼ ଦେଇଛନ୍ତି ମନମୋହନ ସାମଲ, ବ୍ରେକ୍ ଉପରେ ଗୋଡ଼ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାପରେ ଆକ୍ସିଲେଟର, ବ୍ରେକ୍, କ୍ଲଜ, କ୍ଲଜ ଉପରେ ସେ ତୋମାର, ଷ୍ଟେରିଂ ଉପରେ ମୋଦି, ଆଉ ଏ ଯୋଉ ହ୍ୟାଣ୍ଡ ବ୍ରେକ୍ ଉପରେ ସାହା। ଗାଡି ଚାଲୁଛି କେମିତି ଆପଣ ଦେଖନ୍ତୁ। ଇଏ ହଉଛି ଗାଡି। ତେଣୁ ସେଇଥିପାଇଁ ସେ ଇସ୍ତଫା ଦେଇପାରୁନାହାନ୍ତି। ତେବେ ମତେ ଯୋଉ 3-4 ମିନିଟ ସମୟ ମୁଁ ଆପଣମାନଙ୍କର ନେବି, ବେଶୀ ନେଇପାରିବିନି। ଅରୁଣ ଭାଇ ହଉଛନ୍ତି ପ୍ରଫେସନାଲ ସ୍ପିକର, ଆମେ ହଉଛୁ ଟେମ୍ପୋରାରୀ ସ୍ପିକର, କେତେବେଳେ କେମିତି ଟିକେ କହିଦବୁ। ଏ ଯୋଉ ବହି ଲେଖା ଯାଇଛି, ଏ ବହି ଏମିତି ବହି, ବହିରେ ଗୋଟିଏ ବିଷୟ ଅଛି କବାଡି ଖେଳରୁ ମହାଭାରତ। ବହିରେ ବିଷୟଟି ଅଛି କବାଡି ଖେଳରୁ ମହାଭାରତ। ବିଷୟଟି କଣ ନା ଗୋଟିଏ ପଟରେ ପାଣ୍ଡବ, ଗୋଟିଏ ପଟରେ କୌରବ, ଗୋଟିଏ ପଟରେ ଦୁର୍ଯ୍ୟୋଧନ ଦୁଶାସନ, ଗୋଟିଏ ପଟରେ ଅର୍ଜୁନ ଏବଂ ଯୁଧିଷ୍ଠିର। ଇଏ କବାଡି ଖେଳ ଆରମ୍ଭ ହେଲା। ଦୁଶାସନ କବାଡି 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 ଭାବରେ କବାଡି, ଦୁଶାସନ କବାଡି ଖେଳିଲା। ତାକୁ ଧରି ପକେଇଲେ। କିଏ? ଅର୍ଜୁନ ଏବଂ ପାଣ୍ଡବ ମାନେ ଧରି ପକେଇଲେ। ସିଏ କହିଲେ ଯେ ମୁଁ ଗାର ଛୁଇଁଛି, ତମେ ମତେ କେମିତି ଧରିବ? ଏଇଟା କାଳେ ରାଗ ହେଲା। ଏଇ କବାଡି ଖେଳରୁ ମହାଭାରତ ଷ୍ଟାର୍ଟ ହେଲା। ଇଏ ହଉଛି ବହି। ଇଏ ପିଲା ପାଠ ପଢିବେ। ଆଜି ଯୋଉ ପୋଲିସ ଭାଇମାନେ ଏଇଠି ଅଛନ୍ତି, ଏଇ 24 ବର୍ଷ ଭିତରେ ଚାକିରି କରିଛନ୍ତି ନବୀନ ସରକାର ଭିତରେ, ଏଇ ବହି ଯଦି ପାଠ ପଢିଥାନ୍ତେ, ତାହେଲେ ଆଜି ପୋଲିସ ଚାକିରି କରିଥାନ୍ତେ ନା ଝାଲମୁଢି ବିକିଥାନ୍ତେ? ଯୋଉ ପୋଲିସ ଭାଇମାନେ ଆଜି ଚାକିରି କରିଛନ୍ତି, ନବୀନ ପଟ୍ଟନାୟକ ସରକାରରେ ଚାକିରି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯୋଉ ଗୁରୁଜୀ ଥିଲେ, ସିଏ ନବୀନ ପଟ୍ଟନାୟକଙ୍କ ବହିରେ ପାଠ ପଢେଇଛନ୍ତି। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସାର୍, ନବୀନ ପଟ୍ଟନାୟକଙ୍କ ବହି କଣ ଭୁଲ ଥିଲା? ଯଦି ଭୁଲ ନଥିଲା, ତାହେଲେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଆଗେ ଦିଅନ୍ତୁ ଏବଂ ପୁରୁଣା ବହିକୁ, କଣ ଇସ୍ତଫା ଚାହିଁଛୁ, ତେଣୁ ପୁରୁଣା ବହିକୁ ଚାଲୁ କରାନ୍ତୁ। ଏତିକି ମୋର କହିବା କଥା।